सरपंच स्वामी रास लीला प्रतिवाद कले मारिदे धमक महिला आणिले दुष्कर्म अभियोग घर तुम्हें एबे जो थाना जाइ गोटे एफआईआर देछो से घटना टी कौन सर मो स्वामी आ पुआ आसीवार थिला से सकासे मो सरपंच ऑफिस जाइथिले सेठी सरपंच कर हस्बैंड देखाइले से कहले कौन पे आसो मु कहली मो स्वामी आ पुआ मु रजिस्ट्रेशन करथिली केमती आसी बोली सेटा थरे दि थर आम वार्ड मेम्बर को जणैली से किछि न कहबा ठु से कहले जाओ तमे नले सरपंच ऑफिस को देखा करियो सेतिफाई जाइथिली सेठी सरपंच देखाइले से कहले हो ठीक अछि तमे चल घर को चल सेठी कथा हवा से मते नै कि गले घर को से बालकनी रे जाई कि बसिलु कथा वार्ता करली कला परे से पचाली सर जे इमती मु रजिस्ट्रेशन करथली आ हे थरे त हेई पल्लानी आ थरे इमती ब्लॉग रे जणा वीडियो को कहि कि इमती हेले 2 तारिख पर जाई कि हेई छि आ केमती कोन करी से माने आसीए आउ ए पर्यंत आसी पारिनाती ना हाउ ठीक अछि आउ आमे माने सब व्यवस्था करछि मगर सर कोन केमती ना तमे से माने आसी कि ओले हिला परे तमे हमहु को जणैबो आ जणैबा टाइम होछि सकाळ 9टा रु गोटे पर्यंत तापर 3टा रु 6:30 पर्यंत मते टोटल फोन करियोनि मु पछली सर कोन कहि करबि ना से समय हमर रेस्ट नेबा समय मु तंकु के डिस्टर्ब करियागो से मना करछन्ती तापरे मुँ कहली कौन केमती करी ना तुम वीडियो का नंबर नहले नि वीडियो को कह कहली अच्छा हो ठीक अच्छे तापर से उठिली मुँ कहली सर हो ठीक अच्छे मुझे से कहली ना तुम बस मु पुणी बसली आउ तारी भितर दुज आसिले आसिकी कहले कि कम कथा सांगे डिस्कस कले से कथबार्ता कलापर ही मु कहली मु उठी जी पढ़े जी ना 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 तुम बस से मैंने ठिया कथ हूँ से मैंने कथी गले तापर तंकर जे जे पुओ से जिम रु आसिले से कथबार्ता कले ठिया से सेमती मुझे बस तापर मुझे से कहली कि ना मुझे पढ़े जी ना ना तुम बस से कथबार्ता कर पढ़े जीव से दु तीन टा कल आसला से तर कथा मुझे एत समय बस पड़ा तापर से समस्त गलापर से कौन कले कहे चल आम घर देख मुझे ना मुझे कहीं आपण घर देखी सर ना ना मुझे दिन पर भल घर कर घर घर देख सर घर देखा जबरदस्ती कले मुली गला जबरदस्ती कला जाइए मुझे इच्छा नुहे से फास्ट मत डाइनिंग देखेले तापर तंका किचन को लेकिन गले कहली सर आपन किचन को लेकिन आस आम हिंदू मुसलिम आपण हिंदू आम केमती जीव ना ना से सेमती किसी हेनी तप से मत नहीं कि जो मत किस फिस् कले आ छाती रे हाथी फात मारे तपर मुझे चिड़ी चढ़ी हेली हाथ को झिंझरा झिंझी कली तापर पुणी एपट घर को लेकिन आसिले जबरदस्ती से हाथ को टाणी की नहीं आसिले गोटे गेस्ट रूम थी सेठी मते अंधार रूम पूरा होती सेठी नहीं गले गला बेल सेमती आठ भी बेसी सेठी एमती कले इे सड़े सब हाथ मारे एमती कले तापर मुझे ताड़ी बुड़ी हेली कबाड़ा खोली पारे मुझे जदि न खोल मुझे तापर से कबाड़ा खोले खोला आउ गोटे गेट सीना खोल तड़ूक आसवि तापर से कौन कले सेमती भी सेठी भी गेट पाखे भी सेमती है हेलापर तड़ू मुसिल सार गेट खोलतु ना आर चिले तड़े सब लोक ठियां आम गाँव लोक समस्त कहजी आ कहे ये तो कहीं शुणीपारे नदी तुम्हें यह सब जिनस क्या कह तुम स्वामी तुम पुओं को असुविधा पकईदेवि से मुझे कहली ना तड़ को सी निजे खोल तड़ को ओल्लैली ओल्ल पुणी दौड़ी आसिक चारिटा पहाज तड़क ओल्ल तड़क पुणी आसिले आसिक पुणी मझी मैंने पचर धरी पकईले पकेले तापर से पुणी सेमती कले जहाँ करते रूम भितर सेमती कले तापर मुझे पड़े आसली आसला मु घर को आसली तो गोटे दिन पर मैडम मत ठीक 5टा बेले मत फोन कर किए कौच समा कौच मुँ कह हाँ ना तुम्हें जहाँ कल कौन भल कल कहली किए कौले ना मुझे सरपंच कहि कौन है मैडम नमस्कार करी कौन है मैडम ना तुम्हें जहाँ कर सब भल कर तुम मो स्वामी सागर ये सब कह सब सीसी कैमेर ये अच्छी से जहाँ जहाँ होता है से मत कहले
କହିଲାଠୁ ମୁଁ କହିଲି ହଁ ମ୍ୟାଡ଼ାମ୍ ଆପଣ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଯଦି ମୁଁ ନିଜେ ମୋ ତରଫରୁ କରିଛି ମୁଁ ଆପଣଙ୍କ ପାଖକୁ ଯାଉଛି, ଆଉ ଆପଣ ଦେଖିବେ ଆପଣ ସ୍ୱାମୀ କରିଛନ୍ତି ଜବରଦସ୍ତି କି ମୁଁ କରିଛି, ନା ତମେ କରୁଛ ସବୁ, ତମେ ଏମିତି ଦେଖାଇଛ ଏମିତି କରିଛ। ମୁଁ କହିଲି ହଉ ଠିକ୍ ଅଛି, ସିସି କ୍ୟାମେରା ଯଦି କହୁଛନ୍ତି ଅଛି ମୁଁ ଯାଉଛି। ସେ ମୋତେ ମନା କଲେ, ତା'ପରେ ମୋତେ ଧମକି ଦେଲେ ତମକୁ ଯେଉଁ ଟୋକା ଲଗାଇକି ତୋତେ ରେପ୍ କରେଇବି, ତୋତେ ପୋଡ଼ିଦେବି, ମାରିଦେବି, ହାଣିଦେବି, କାଟିଦେବି, ପୁଡ଼ାଏ କଥା ସବୁ କହିଲେ। ତା'ପରେ ମୁଁ ସେଇଟା ଶୁଣିଲି, ଶୁଣିଲା ପରେ ଆମର ୱାର୍ଡ଼ ମେମ୍ବର ଯିଏ ଅଛନ୍ତି, ମୁଁ କାନ୍ଦି କାନ୍ଦିକି ଆସିଲି, ତା ୱାର୍ଡ଼ ମେମ୍ବରକୁ ଜଣାଇଲି। ୱାର୍ଡ଼ ମେମ୍ବର ଆମର କ'ଣ କଲେ, କହିଲେ ହଉ ମୁଁ ଯାଉଛି ତାଙ୍କ ପାଖକୁ ଯାଇ କଥା ହେଇକି ତମକୁ ଜଣାଉଛି। ମୁଁ ଅପେକ୍ଷା କଲି, ସେ ସେଠି ଗଲା ପରେ ସେ ପୁଣି ମ୍ୟାଡ଼ାମ୍ ସାଙ୍ଗରେ କଥା କରିଲେ। ମ୍ୟାଡ଼ାମ୍ କହୁଛନ୍ତି ସମା ମୁଁ ତମକୁ କିଛି କହିଛି, କିଛି ବୋଲି କିଛି କହିନି, ଆଉ ତମେ କିଛି ମୋ ପାଇଁ ଷ୍ଟେପ୍ ନେବନି, ଆଉ ମୋର ସେମିତି ରାଗ ରୁଷାରେ ଏମିତି କହିଦେଲି ଆଉ ଏତିକି କହିଲେ। ମୁଁ ମ୍ୟାଡ଼ାମ୍ ଆପଣ ଯାହା କହିଥିଲେ ଯେଉଁ ଆପଣଙ୍କ ହଜବେଣ୍ଡ ବିଷୟରେ ଏଇଆ ଏଇଆ ସବୁ କରିଛନ୍ତି ସେଇଟା ଠିକ୍ କହିଥିଲେ, ଆପଣ ଜାଣିଲେ କେମିତି? ନା ସେ ସିସି କ୍ୟାମେରା ଭୁଲ ଅଛି, ସେଇଟା ଠିକ୍ ନାହିଁ, ସେ ଚାଲୁନି, ଆଉ ମୁଁ ଏମିତି ଗେସ୍ କରି କହିଦେଲି କି ପର୍ଟିକୁଲାର ସେଇ କଥା କହିଲେ, ଆଉ ଇଆଡ଼େ ସିଆଡ଼େ ତ କହିନାହାନ୍ତି। ଆପଣ ଯଦି କହୁଛନ୍ତି ମୁଁ କିଛି ଷ୍ଟେପ୍ ନେବିନି, ତାହେଲେ ସେ ସିସି କ୍ୟାମେରାଟା ଆପଣ ଡିଲିଟ୍ କରନ୍ତୁ। ତା'ପରେ ଘନଶ୍ୟାମ ବେହେରାକୁ ଧରିଦେଲେ, ଘନଶ୍ୟାମ ବେହେରା କହୁଛନ୍ତି। ମୁଁ କହିଲି ଦାଦା ଆପଣ ଯଦି ଆପଣଙ୍କ ଝିଅ ଥିଲେ ଆପଣ କ'ଣ ଏମିତି କରିବେ କି? ତା'ପରେ ସେ ଚୁପ୍ ରହିଲେ। ସେ ସିସି କ୍ୟାମେରା କଥା ଆପଣ ମ୍ୟାଡ଼ାମ୍କୁ ପଚାରନ୍ତୁ, ସତ କଥା କି ମିଛ କଥା, କେବଳ ସେ ଧଡ଼ିଆ ଯିଏ ଅଛନ୍ତି ସେ ଜାଣିଥିଲେ ଯାହା ହେଇଛି, ମୁଁ ଜାଣିଛି ସେ ଥାର୍ଡ଼ରେ ଥିଲେ ତାଙ୍କ ସ୍ତ୍ରୀ, ଆଉ ଘନିଆ ଯେ ୱାର୍ଡ଼ ମେମ୍ବର ସେ ତ ଜାଣିନାହାନ୍ତି। ସେ କହୁଛନ୍ତି ମୁଁ ଏସବୁ ରିସ୍କ ନେଉଛି, ତମେ ଏସବୁ ବିଷୟରେ କିଛି ମୁଣ୍ଡ ଖେଳାଅନି। ତା'ପରେ ଧଡ଼ିଆ ସାମଲଙ୍କର ଫୋନ୍ ଆସିଲା, ତାଙ୍କ ଫୋନ୍ ନମ୍ବରରୁ ଆସିଲା। ସେ କହିଲେ ମୁଁ ସ୍ତ୍ରୀକୁ ସମା ମୁଁ ମୋ ସ୍ତ୍ରୀକୁ ଗାଡ଼ି ଗୁଳଜ କରିଛି ଅଭଦ୍ର ଭାଷାରେ, ତାକୁ ବାଡ଼େଇଛି, ସେ ବାଡ଼େଇ ବାଡ଼େଇକି ମାରିଦେବି ଆଜି ତାକୁ, ଆଉ ତମେ ମୋର ନାଁରେ କ'ଣ କେସ୍ ଦେଇଛ? ମୁଁ କହିଲି ନାଇଁ ତ, ସେତେବେଳେ ମୁଁ କିଛି କେସ୍ ଫେସ୍ ଦେଇନି ଦେଇଛ? ମୁଁ କହିଲି ନାଇଁ। ତା'ପରେ କୁଲୁ ପୁଣି ଫୋନ୍ କଲେ ତାଙ୍କ ଭାଇ, ଯେ ଘନଶ୍ୟାମ ବେହେରା ତାଙ୍କ ଭାଇ, ସେ ପୁଣି ମୋତେ ଇଏ କଲେ, କନଭେସ୍ କଲେ କି ତମେ ତାଙ୍କ ନାଁରେ କିଛି ଭୁଲଭାଲ କାମ କରିବନି। କହିଲି ଆଚ୍ଛା ହଉ ଠିକ୍ ଅଛି, ମୁଁ ଆଉ କିଛି କରିବିନି, ଏମିତି ଚୁପଚାପ ହେଇକି ରହିଲି। ତା'ପରେ ଥାନାରେ ଯାଇକି FIR ଦେଲି। FIR ଦେଲା ପରେ ଥାନାବାଲା ଜଣେ ପାଗଡ଼ କିଏ ଥିଲେ ଜଣେ କହୁଛନ୍ତି, ପୋଲିସ ହେଲା, ସେ ନେଲେ। ତା'ପରେ ଆମକୁ ସକାଳୁ ମିଛରେ ଡାକିଲେ, କହିଲେ ଧଡ଼ିଆ ସାମାନ ଆସିକି ବସନ୍ତି, ତମେ ଆସ। ଆଉ ମୁଁ ଯାଇକି ଘଣ୍ଟାଏ ଘଣ୍ଟାଏ ବସିକି ଆସିଲି। ISCଙ୍କୁ ଫୋନ୍ କଲା ଗୋଟେ, ISC କହୁଛନ୍ତି ତୁ କାହିଁ ଯାଇଥିଲୁ ତାଙ୍କ ଘରକୁ, ତୋର କ'ଣ ଦରକାର ଥିଲା, ତୁ ଭଲ ଲୋକ ନୁହେଁ, ଏମିତି ସବୁ କହିଲେ। ଆଉ ତା'ପରେ ସେ ପଇସାବାଲା ଲୋକ ଅଛନ୍ତି, ସେମାନେ ମାନେ ତୋର କ'ଣ ଇଏ କରିପାରିବେ, ତୁ କିଛି କରିପାରିବୁନି ତାଙ୍କର, ଏସବୁ ଜିନିଷ ମୋତେ କହିଲେ। ନିଚେ ତଳେ ଯିଏ ବସିଥିଲେ ଦୁଇ ତିନି ଜଣ ଲୋକ, ସେ ପୋଲିସବାଲା ଲୋକ ସବୁ ବସିଥିଲେ। ନାଇଁ ISC ଯେତିକି କହିଲେ କି ତମେ ତାଙ୍କର କିଛି କରିପାରିବନି, ତମେ କାହିଁ ଏସବୁରେ ମୁଣ୍ଡ ଖେଳାଉଛ, ହଉ ଦେଖିବା କ'ଣ ହେବ। ତା'ପରେ ଅଧଘଣ୍ଟା ପରେ ISC ପୁଣି ମୋତେ ଫୋନ୍ କରି କହୁଛନ୍ତି, ପୁରା ନରମ ହେଇକି, ଯେ ତମେ କିଏ, ସେ ୱହିଦା ଖାନ, ଆଉ ଏମିତି ଏମିତି ହେଇଥିଲା। ମୁଁ କହିଲି ହଁ ସାର୍, ସେଇ ତ ମୁଁ ଆପଣଙ୍କୁ ବୁଝିବାକୁ ଚେଷ୍ଟା କରିଥିଲି, ଆପଣ କିଛି ବୁଝିଲେନି ମୋତେ। ତା'ପରେ କହିଲେ ନା ହଉ ଠିକ୍ ଅଛି, ଦେଖାଯିବ କ'ଣ ହେବ। ତା'ପରେ ଏପର୍ଯ୍ୟନ୍ତ ସେମାନେ କିଛି ମୋର ଷ୍ଟେପ୍ ନେଇନାହାନ୍ତି, ନାଇଁ FIR ମୋତେ କିଛି ଦେଇନାହାନ୍ତି, ସ୍ଲିପ୍ ଯେଉଁ ଦିଅନ୍ତି କ'ଣ ସେସବୁ କିଛି ଦିଆହେଇନି। ମୁଁ ଚାହୁଁଛି କି କଲ୍ୟାଣୀ ଯିଏ ଅଛନ୍ତି ଆମ ସରପଞ୍ଚ, ତାଙ୍କ ସ୍ୱାମୀ ଯେ ଧଡ଼ିଆ ସାମଲ, ତାଙ୍କୁ ଉଚିତ ଦଣ୍ଡ ମିଳୁ, ଯେହେତୁ କି ମୋ ସାଙ୍ଗରେ ଆଜି ଏମିତି ହେଇଛି। ଆଗକୁ ଯାଇକି କାହା ସାଙ୍ଗରେ, କେଉଁ ଝିଅ ପିଲା ସାଙ୍ଗ ହଉ କି ସ୍ତ୍ରୀ ଲୋକ, ତାଙ୍କ ସାଙ୍ଗରେ ଏମିତି କିଛି ନ ହଉ, ତାଙ୍କୁ ଉଚିତ ଦଣ୍ଡ ମିଳୁ। ତା'ପରେ ସବୁ ଯେତେ ମୋ ସିନିୟର ସବୁ ଅଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିଛି ମୋର ଟିକେ ସହାୟତା କରନ୍ତୁ। ନିରଞ୍ଜନ ଆଉ ବୁଲୁ ପରେ ଆଉ କିଏ ପ୍ରେସର ପକାଇଛନ୍ତି? ଘନଶ୍ୟାମ ବେହେରା ବି ପ୍ରେସର ପକାଇଛନ୍ତି ନା କି ଆସ, ଦୁଇ ତିନି ଘଣ୍ଟା ଆସିକି ଆମ ଘରେ ଦୁଇ ଥର ଲେଖା, 10ରୁ 11 ରାତି ଯାଏଁ, ସକାଳେ 11ରୁ 12:30 ଯାଏଁ ମୋ ସାଙ୍ଗରେ ଆସିକି ବସିକି ଜବରଦସ୍ତି କହିଛନ୍ତି, ତମେ ଚାଲ ମୋ ସାଙ୍ଗରେ କେସ୍ ଉଠାଇଦେବ, ଚାଲ ମୋ ସାଙ୍ଗରେ କେସ୍ ଉଠାଇଦେବ, ତମେ କିଛି ସେମାନେ କରିପାରିବେନି, ଯେହେତୁ ସେ କେଇଟା ମାନେ ଗାଡ଼ି ଡ୍ରାଇଭରକୁ ମାରିଦେଇଛନ୍ତି। ତା'ପରେ ବଡ଼ ବଡ଼ ଲେବୁଲ ଲୋକ, ତମେ ସେ ଲେବୁଲ ଲୋକ ତମକୁ ଯାଇପାରିବେନି, ତମେ ମୁଁ ଯେତିକି କହୁଛି ତମ ଘର ହିସାବରେ, ଗୋଟେ ଝିଅ ହିସାବରେ ତମେ ସେଇଟା କରନି, ଅସୁବିଧାରେ ଫସିବ। ତମ ନାଁରେ କ'ଣ ଓଲଟା କେସ୍ କ'ଣ କରନ୍ତି, କାଉଣ୍ଟର କେସ୍ ନା କ'ଣ ଏମିତି କରି ସେ କରିବେ, ଆଉ ତମେ କିଛି କରିପାରିବନି, ଆଉ ତମେ ଏବେ ବି ସମୟ ଅଛି, ତମେ ଚାଲ। ଆଉ ମୁଁ ତାଙ୍କ ସାଙ୍ଗରେ ଗଲିନି, କହିଲି ନାଇଁ ଦାଦା ଆପଣ ଯାଆନ୍ତୁ, ମୁଁ ମୋର ଯାହା କରିବା କଥା ମୁଁ ନିଜେ କରିବି, ଏତିକି କହିଲି।
ତାପରେ ସେ ବସିଥିଲେ ମୁଁ ପଡ଼େଇଗଲି, ଥାନାରୁ ଫୋନ୍ ଆସିଲେ ମୁଁ ପଡ଼େଇଗଲି, ଥାନାରେ ଯାଇକି ବସି ବସିକି ଆସିଲି। ସେଠି କେଉଁ କିଛି କହିଲେନି, ଆଇଆଇସି ସାଙ୍ଗରେ ଯାଇକି ଆମର ଜଣେ ଯାଇଥିଲେ ଯେ ସାଙ୍ଗରେ ତାଙ୍କୁ କଥାବାର୍ତ୍ତା କଲେ, ଆଇଆଇସି କହିଲେ ହଉ ସେକେଣ୍ଡ ଅଫିସରଙ୍କୁ କୁହାହବ, ସେ ଯାଇକି ଏସବୁ ବିଷୟରେ ଇଏ କରିବ। କାଲି ସନ୍ଧ୍ୟାବେଳେ ମୋତେ ଫୋନ୍ ଆସିଲା, ସେକେଣ୍ଡ ଅଫିସର ବି ଆସିଲେ, ଆସିକି ମୋର ପୁଣି ଆଉ ଥରେ ଷ୍ଟେଟମେଣ୍ଟ ଲେଖିଲେ, ଲେଖିକି ଯାଇଛନ୍ତି ଏପର୍ଯ୍ୟନ୍ତ କିଛି ମୋତେ ରେସ୍ପନ୍ସ ମିଳିନି ତାଙ୍କ ଆଡ଼ୁ, ପୋଲିସ ଆଡ଼ୁ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ହରିଆନ୍ତ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ମନୋଜ ସାମଲଙ୍କ ନାଁରେ। ମହିଳା ହେଉଛନ୍ତି ବିଲତେରୁଆ ଗ୍ରାମର ସମା, ଯାହାଙ୍କ ବୟସ 36 ବର୍ଷ। ମହିଳା ଜଣକ ଏହାର ପ୍ରତିବାଦ କରି କହିଲେ ତାଙ୍କୁ ହାଇଦ୍ରାବାଦରୁ ଫେରୁଥିବା ସ୍ୱାମୀ ଓ ପୁଅଙ୍କ ଖବର ବୁଝିନେବେ ବୋଲି କହିଥିଲେ। ଏ ବିଷୟରେ ସରପଞ୍ଚ ଜାଣିଲେ କିନ୍ତୁ ମହିଳା ଜଣକୁ ମାରିଦେବେ ବୋଲି ଧମକ ମଧ୍ୟ ଦେଇଥିଲେ। ଏହାକୁ ନେଇ ମହିଳା ଜଣକ ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ଅଭିଯୋଗ ରଖି ତୁରନ୍ତ ଡାକ୍ତରୀ ମଇନା ପାଇଁ ଜିଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।